ସମ୍ପୂର୍ଣ୍ଣ ନିରାଧାର କାରଣ ସେ କହୁଛନ୍ତି ସାଲାରୀ ଦିଆ ହେଇପାରୁନାହିଁ ଅଫିସରେ ତାଲା ପଡୁଛି ଆପଣ ଯଦି କଂଗ୍ରେସର କାର୍ଯ୍ୟକ୍ରମ ଆପଣଙ୍କର ବୁମ୍କୁ ଦେଖନ୍ତୁ ଅର୍ଗସରେ ଯେଉଁମାନେ ସ୍ୱାତିଦେବୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଥିଲେ ପରେ ବାହାରକୁ ଯାଇଛନ୍ତି ବର୍ତ୍ତମାନ ଯେଉଁମାନେ ଅର୍ଗସର କଂଗ୍ରେସ ଭବନର ନ୍ୟୁଜ୍ ଟେଲିକାଷ୍ଟ କରୁଛନ୍ତି ତାଙ୍କର ଯଦି କ୍ୟାମେରା ଆପଣ ଦେଖିବେ ଏତେ ନ୍ୟୁଜ୍ ପାଇବେ କଂଗ୍ରେସରେ ତାକୁ କହି ହେବନି ଯେତେବେଳେ ଖରାପ ପୋଜିସନ ଆସେ ବନ୍ଧୁ ମିତ୍ର ବି ପାଖରେ ରୁହନ୍ତିନି ନରେଶ ବାବୁ ଜଣେ ହତାଶବାଦୀ ନିରାଶବାଦୀ ନେତା ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ ନାହିଁ ତାଙ୍କର ଦକ୍ଷତାକୁ ସେ ସଠିକ ଭାବରେ କଂଗ୍ରେସରେ କେତେ ଶୃଙ୍ଖଳା ଆପଣ ଏଇଠି ଦେଖନ୍ତୁ ଆପଣ ଦୁଇ ଜଣ ଯାକ କଂଗ୍ରେସର ମୁଖପାତ୍ର କିନ୍ତୁ ଆପଣ କହୁଛନ୍ତି ନରେଶ ବାବୁ ଯାହା କହୁଛନ୍ତି ତାହା ହତାଶ ପାଇଁ ନରେଶ ବାବୁ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଦଳକୁ ଭାଙ୍ଗି ଦେଲେ ଆପଣ ଏଇଠି ନରେଶ ବାବୁ ବର୍ତ୍ତମାନ କଂଗ୍ରେସ ଦଳର ମୁଖପାତ୍ର ନାହାନ୍ତି ଆପଣ ବର୍ତ୍ତମାନ ତାଙ୍କୁ ଆଣିକି ମୁଖପାତ୍ର ଭାବରେ ବସେଇଛନ୍ତି ତେଣୁ ମୋର ସେଥିରେ କିଛି ଆପତ୍ତି ନାହିଁ ଆପଣ ଯଦି ତାଙ୍କୁ କଂଗ୍ରେସର ପ୍ଲାଡ୍ର ମୁଖପାତ୍ର କରିଦେବେ ମୋର ସେଥିରେ ଆପତ୍ତି ନାହିଁ ଆପଣ କୋଉ ଆଧାରରେ କହୁଛନ୍ତି ଯେ ନରେଶ ମହାନ୍ତି ଯାହା କହୁଛନ୍ତି ତାହା ହତାଶ ହୋଇ କହୁଛନ୍ତି କଣ ଆଶା ଥିଲା ନରେଶ ବାବୁଙ୍କର ନିଶ୍ଚିତ ଭାବରେ ସେ ମିଥ୍ୟା ଆଲିଗେସନ କରୁଛନ୍ତି ମୁଁ ଜାଣିଛି କଂଗ୍ରେସର ଷ୍ଟାଫ ମାନେ ମାସକୁ ମାସ ଦରମା ପାଉଛନ୍ତି କଂଗ୍ରେସ ଭବନର ପ୍ରୋଗ୍ରାମ ନିରନ୍ତର ଚାଲିଛି ଆସିଥିଲେ ଆପଣଙ୍କ ସୁବୋଧକାନ୍ତ ସହ ଆସିଥିଲେ ଡ୍ରଗ୍ସ ଉପରେ ପ୍ରେସ କନଫରେନ୍ସ କରିଥିଲେ ଛାତ୍ର କଂଗ୍ରେସ ତା କାର୍ଯ୍ୟକ୍ରମ ଜାରି ରଖିଛି ଯୁବ କଂଗ୍ରେସ ରାଉରକେଲାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ କାର୍ଯ୍ୟକ୍ରମ କରୁଛନ୍ତି ମହିଳା କଂଗ୍ରେସ ମାନେ ପିପିଲିରେ ଯାଇକି କାମ କରୁଛନ୍ତି କଂଗ୍ରେସର କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ଆପଣମାନେ ଗଣମାଧ୍ୟମରେ ବାରମ୍ବାର ଦେଖାଉଛନ୍ତି ଏବଂ ଯେଉଁମାନେ ନିଜକୁ ସଚ୍ଚୋଟ ଏବଂ ସଚ୍ଚା କଂଗ୍ରେସ ବୋଲି କହୁଛନ୍ତି ଦଳୀୟ ଫୋରମରେ ରହି ଦୟାକରି ହାଇକମାଣ୍ଡଙ୍କୁ ସବୁ କଥା ଅବଗତ କରାନ୍ତୁ ଚେଲା କୁମାରଜୀଙ୍କୁ ଅବଗତ କରାନ୍ତୁ ଦଳୀୟ ଶୃଙ୍ଖଳା ଭିତରେ ରହିକି କାର୍ଯ୍ୟ କରନ୍ତୁ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ ପଦ୍ମକର ଗୁରୁ ଯେ କୋଉଠି ନା କୋଉଠି ଆପଣ ନିରାଶ ହୋଇଛନ୍ତି ଯେଉଁଥିପାଇଁ ଏଭଳି ବିଷାଦାଗାର କରୁଛନ୍ତି କଂଗ୍ରେସ ବିଷୟରେ ଏବଂ ଯଦି ଶୃଙ୍ଖଳା ଭିତରେ କାମ କରିବେ ତ ନିଶ୍ଚିତ ଭାବରେ ସଚ୍ଚା କଂଗ୍ରେସର କର୍ମୀ କହିବେ ଦେଖନ୍ତୁ ମ୍ୟାଡମ କଂଗ୍ରେସ ଯୋଉ କଥା କହିଲେ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ କିନ୍ତୁ ମୁଁ ଭାବୁଛି ନିରଞ୍ଜନ ପଟ୍ଟନାୟକ ବାପାଙ୍କ ସମ୍ପତ୍ତି କଂଗ୍ରେସଟା କି ତାଙ୍କ ଘରେ ସେ କଂଗ୍ରେସ କରିବେ ଏବଂ ତାଙ୍କ ଲୋକଙ୍କୁ ନେଇକି ସେ କଂଗ୍ରେସ କରିବେ 70 ଜଣ ଲୋକଙ୍କୁ ନେଇକି ସେ କଂଗ୍ରେସ ପାର୍ଟି କରିବେ ରାଜ୍ୟରେ ଏବଂ ତାଙ୍କୁ ଲୋକ ମାନେ ଆପଣ ପିସିସି ପ୍ରେସିଡେଣ୍ଟଙ୍କର ଔକାତ ନାହିଁ ପିସିସି ପ୍ରେସିଡେଣ୍ଟ ଆରେ ବାବୁ ପିସିସି ପ୍ରେସିଡେଣ୍ଟଙ୍କର ଔକାତ ନାହିଁ ସେ ଗୋଟେ ୱାର୍ଡ ମେମ୍ବର ହେବାର ତାଙ୍କ ଯୋଗ୍ୟତା ତାଙ୍କ ଏରିଆରେ ତାଙ୍କୁ ବାଡ଼ଉଛନ୍ତି ତାଙ୍କ ପିସିସି ପ୍ରେସିଡେଣ୍ଟକୁ ତାଙ୍କ ତାଙ୍କ ଗାଲୁକୁ ତାଙ୍କ ପିଠିକି ପିଛାକୁ ବାଡ଼ଉଛନ୍ତି ଲୋକ ଆରେ ତାଙ୍କ ଏରିଆରେ ଲୋକ ବାଡ଼ଉଛନ୍ତି ଆରେ ବାବୁ ତା ଏରିଆରେ ଲୋକ ତାଙ୍କୁ ବାଡ଼ଉଛନ୍ତି ଆରେ ତତେ ରାଜନୀତିକି ମୁଁ ଆଣିଥିଲି ତୁ କ'ଣ ବେଶୀ ଭାବୁଛୁ ଆରେ ବାବୁ ତୁ କ'ଣ ଷ୍ଟୁଡ଼ିଓରେ ବସିକି ବଡ଼ ବଡ଼ କଥା କହୁଛୁ ବାବୁ ଆରେ ବାବୁ ତୁ ତୋର ଔକାତ କ'ଣ ବେ ତୁ ହେଉଛି ଗୋଟେ ନାଇଁ ନାଇଁ ଆମେ ଆଲୋଚନାକୁ ଏଭଳି ରୂପ ଦେବା ପାଇଁ ଚାହୁଁନୁ ଏବଂ ଆଲୋଚନାକୁ ଏଠି ରଖିବା ପାଇଁ ଚାହୁଁଛୁ ଗୋଟେ ପକ୍ଷରେ କହିବା ପାଇଁ ଚାହିଁବି ଯେଉଁଠି ଡିବେଟ୍ରେ ଶାଳୀନତା ନାହିଁ ଯେଉଁଠି ଏତେ ବିଷାଦାଗାର ପରସ୍ପର ଭିତରେ କରୁଛନ୍ତି ଗୋଟେ ଦଳରେ ଥାଇକି ତେବେ ଦଳର ଅବସ୍ଥା କ'ଣ ଦର୍ଶକ ନିଜେ ବୁଝିଯିବେ।